ଆଜ୍ଞା ମାନେ ଜୁହାର, ଆପଣ ଆପଣଙ୍କର ଫୋନ ଚାର୍ଜ କରୁଥିବେ, ତ ଯେତେବେଳେ ଆପଣଙ୍କର ମୋବାଇଲ 100% ଚାର୍ଜ ହେଉଛେ ସେତେବେଳେ ଆପଣ ଜାଣିପାରବା। କିନ୍ତୁ ଆଜି ମୁଁ ଏନ୍ତା ଗୋଟେ ଟ୍ରିକ୍ ବତାମି, ଯେନ୍ ଟ୍ରିକ୍ ଦ୍ୱାରା କି ଆପଣଙ୍କର ମୋବାଇଲ ଫୁଲ୍ ଚାର୍ଜ ହେଇଗଲା ପରେ ଆପଣଙ୍କୁ ସେ ଫୋନ ନିଜେ ଡାକିକରି କହିବା କି ମୁଁ ଫୁଲ୍ ଚାର୍ଜ ହେଇଗଲିନ ଆଉ ମୋତେ ଚାର୍ଜରୁ କାଢ଼ିଦିଅ। ତ ହଁ ଆଜ୍ଞା, ମାନେ ଆପଣମାନେ ଜାଣିଥିବେ ଯେ ମୋବାଇଲକେ ଯଦି ଅଧିକ ସମୟ ଧରିକରି ଆପଣ ଚାର୍ଜ କରୁଛନ୍ ତାହେଲେ ଆପଣଙ୍କର ବ୍ୟାଟେରୀ ଟାଇମ୍ ବହୁତ କମ୍ ଲାଷ୍ଟିଂ ଯେସି, ତ ଆପଣ ଲିମିଟେଡ୍ ଟାଇମ୍ ତକ୍ ଚାର୍ଜ କରୁନ୍। ତ ସେ କେନ୍ତା କରି କରିବେ କାଣା ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ବତେଇଦେମି। ମୁଁ ହେମନ୍ତ ସ୍ୱାଗତ କରୁଛେ ହେମନ୍ତ ଅପଡ଼େଟ୍ ଚ୍ୟାନେଲରେ। ଯଦି ଆପଣ ଆମର ଚ୍ୟାନେଲକେ ପହିଲା ଭିଜିଟ୍ କରୁଛନ୍ ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ। ତ ହଁ ଆଜ୍ଞା, ମାନେ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଜ୍ଞା ମାନେ ଏଥିଲାଗି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରି କରବାରକେ ପଡ଼ବା, ଯେନ୍ଟାକି ପ୍ଲେ ଷ୍ଟୋର୍ରେ ଅତି ସହଜରେ ହିଁ ମିଳିଯାଉଛି। ତ ସେ ଆପ୍ଲିକେସନ୍ର ନାଁଟା ମୁଇଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେମି। ତ ଆଜ୍ଞା ମାନେ ଆପଣ ଯେତେବେଳେ ସେ ଆପ୍ଲିକେସନ୍କେ ଅନ୍ କରିଦେବେ ତାହେଲେ ଗୋଟେ କିଛି ମାନେ ଗୋଟେ ଏ ପ୍ରକାର ଇଣ୍ଟରଫେସ୍ ଦେଖବା, ଯେନ୍ଟାକି ତାର ଆଗରୁ ଆପଣ କାଣା କରିବେ ଲାଙ୍ଗୁଏଜ୍ ସେଟିଂ କରବାର ନାଇଁ କହିବା, ତ ସେ ଲାଙ୍ଗୁଏଜ୍କେ ସେଟ୍ କରିଦେବେ। ସେଟ୍ କରିସାରିଲା ପରେ କିଛି ଏ ପ୍ରକାର ଇଣ୍ଟରଫେସ୍ ଆସ୍ବା, ଇତାର ପରେ ଯେନ୍ଟାକି ଆପଣ ନେକ୍ସଟ୍ କରିଦେବାର ଅଛେ ନେକ୍ସଟ୍ କରିଦେବେ। ନେକ୍ସଟ୍ କରିସାରିଲା ପରେ ଷ୍ଟାଟସ୍ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ ପରେ ଯାହା କିଛି ପରମିସନ୍ ମାଗ୍ବା ଏଲାଉ ଲାଗି ସବୁ ଏଲାଉ କରିଦେବେ, ଏଲାଉ କରିଦେବେ। ଆଜ୍ଞା ମାନେ ସବୁ କିଛି ଏଲାଉ କରିଦେଲା ପରେ ଆପଣଙ୍କୁ ଏଥିରେ ଗୋଟେ ସେଟିଂ କରବାକୁ ପଡ଼୍ବା। ତ ସେ ସେଟିଂଟା କେନ୍ତା କାଣା କରିବେ ଆପଣଙ୍କୁ ମୁଁ ଜଣେଇଦେମି। ତ ସେଟିଂକେ ଆପଣ ଯେତେବେଳେ ଯିବେ ଆପଣ କାଣା କରିବେ, ଟୋନ୍କେ ଯିବେ। ଟୋନ୍ରେ ଆପଣଙ୍କୁ କିଛି ଯେତେବେଳେ ଆପଣଙ୍କର ଫୁଲ୍ ଚାର୍ଜ ହେଇଥିବା, ତ ସେ ଫୁଲ୍ ଚାର୍ଜ ହେଇଗଲା ପରେ ଆପଣଙ୍କୁ ଆପଣଙ୍କର ହିସାବେ, ତ କଷ୍ଟମାଇଜ୍ ଯେନ୍ଟା ଦେଇଥିସି ଦେଇଥିସି କିମ୍ବା ଆପଣଙ୍କର ହିସାବରେ ଆପଣ କାଣା କରିବେ ସେ ଟୋନ୍ଟେ ସେଟ୍ କରିଦେବେ, ଯେ ଯେତେବେଳେ ଫୁଲ୍ ଚାର୍ଜ ହେଇଯିବା ସେତେବେଳେ ଆପଣଙ୍କର ମୋବାଇଲଟା ଆପଣଙ୍କୁ ଡାକବା। ତାହେଲେ ଭଲ୍ୟୁମ୍ ଦେବେ, ଭଲ୍ୟୁମ୍ ଆପଣଙ୍କର ହିସାବରେ ଏଇଟା ରଖିବେ 90% ଦେଖିବେ, ଫୁଲ୍ ପୁରା ଫୁଲ୍ କରିଦେବେ। କାହିଁକିନା ଫୁଲ୍ କରିଦେଲା ପରେ ଆପଣଙ୍କୁ ହିଁ ଜଣା ପୁରା ପଡ଼ିଯିବା। ତ ଆପଣ ରିପିଟ୍, ତ ସେ ସାଉଣ୍ଡଟା ମାନେ ଯେତେବେଳେ ଫୁଲ୍ ହେଇଯିବା ଚାର୍ଜ, ତ ସେତେବେଳେ ଆପଣଙ୍କୁ କେତେ ଥର ସେ ରିପିଟ୍ କରବା, ଆପଣ ରିପିଟ୍ କରିବେ, ଯେଉଁଟାକି ୱାନ୍ ଟାଇମ୍ କରିବେ କିମ୍ବା ଟୁ ଟାଇମ୍ କି ଥ୍ରୀ ଟାଇମ୍ ତ କରିଦେବେ। ଯଦି ଆପଣ ଥରେ ଜାଣିପାରିଲେ ତାହେଲେ ନେକ୍ସଟ ଥର ବି ଜାଣିପାରିବେ। ତାପରେ ଆପଣଙ୍କୁ ସ୍କ୍ରିନ୍ ଷ୍ଟାଟସ୍ ଦେବା କିମ୍ବା ଭାଇବ୍ରେଟ୍ ମୋଡ଼୍ ଦେବା, ତ ସବୁ କିଛି ଆପଣଙ୍କୁ ଏଇଟା କରିଦେବାର୍କେ ପଡ଼୍ବା। କାହିଁକି ଯଦି ବ୍ୟାଟେରୀ ଫୁଲ୍ ହେଇଗଲା ବୋଲେ ଆପଣଙ୍କୁ ହିଁ ଡାଇରେକ୍ଟ ଆପଣ ଜଣା ପଡ଼ିଯିବା, ଯେ ଯେତେବେଳେ ଟୋନ୍ ବାଜବା ତ ସେ ଟୋନ୍ରୁ ହିଁ ଆପଣ ଜାଣିଯିବେ ଯେ ମୋର ଫୋନ୍ଟା ଚାର୍ଜ ହେଇଗଲାନ ବୋଲିକରି। ମାନେ ଆଜ୍ଞା ମାନେ ଆପଣ ଯେତେବେଳେ ପ୍ଲେ ଷ୍ଟୋର୍କେ ଆସିକରି ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିଦେବେ ବ୍ୟାଟେରୀ 100 ଆଲାର୍ମ ବୋଲିକରି, ତ ସେଟା ପହିଲାକରି ହିଁ ଆପଣଙ୍କୁ ସୋ କରିଦେବା। ତ ସେଟାକି ଆପଣ ଓପନ୍ ମାନେ ଇନଷ୍ଟଲ୍ କରିଦେବେ, ଇନଷ୍ଟଲ୍ କରିଦେଲେ ସେ ଆପଣଙ୍କୁ ଚାର୍ଜ ଫୁଲ୍ ଚାର୍ଜ ହେଲା ପରେ ସେ ହିଁ ଜଣେଇଦେବା।